ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ଦୁଇଟି କମ୍ବିନେସନ ଟାବଲେଟ୍ ବିଷୟରେ, ଯାହାର ନାଁ ହେଉଛି ରାବେପ୍ରାଜଲ ଡୋମପାରିଡୋନ୍ ଟାବଲେଟ୍। ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ଏଇ ଭିଡ଼ିଓରେ ରାବେପ୍ରାଜଲ ଡୋମପାରିଡୋନ୍ ଟାବଲେଟ୍ର use, dose, side effect, benefit ଆଉ କୋଉ କୋଉ ବ୍ରାଣ୍ଡ ନାଁରେ ମାର୍କେଟରେ ଆପଣମାନଙ୍କୁ ମିଳିଯିବ, ସେଇ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ ରାବେପ୍ରାଜଲ ଡୋମପାରିଡୋନ୍ ଟାବଲେଟ୍ ବିଷୟରେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଫାର୍ମାସି ମେଡିସିନ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ତ ଫ୍ରେଣ୍ଡ, ରାବେପ୍ରାଜଲ ଏକ ପିପିଆଇ ବା ପ୍ରୋଟନ୍ ପମ୍ପ ଇନହିବିଟର କ୍ଲାସର ଡ୍ରଗ୍ ଅଟେ ଆଉ ଡୋମେପାରିଡୋନ୍ ଏକ ଆଣ୍ଟି ଇମେଟିକ୍ କ୍ଲାସର ଡ୍ରଗ୍ ଅଟେ। ତ ଫ୍ରେଣ୍ଡ, ଏଇ ଦୁଇଟି ଡ୍ରଗ୍ ମିକ୍ସିଂ କମ୍ପୋଜିସନରେ ମାର୍କେଟକୁ ଆସିଥାନ୍ତି, ଯେଉଁଥିରେ ରାବେପ୍ରାଜଲ 20 ଏମଜି ଷ୍ଟ୍ରେନ୍ଥରେ ରହିଥାଏ ଆଉ ଡୋମେପାରିଡୋନ୍ 30 ଏମଜି ଷ୍ଟ୍ରେନ୍ଥରେ ରହିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର କିଛି ପପୁଲାର ନାମ ନେମ୍ ବିଷୟରେ ଜାଣିଯିବା। ରାବଲେଟ୍ ଡି 40 କ୍ୟାପସୁଲ, ସାଇରା ଡି କ୍ୟାପସୁଲ, ରାବିସିପ୍ ଡି କ୍ୟାପସୁଲ, ରାବେଜ ଡି କ୍ୟାପସୁଲ, ରାଜୋ ଡି କ୍ୟାପସୁଲ, ରାବେକାଇନ୍ ଡିଏସ୍ଆର୍ କ୍ୟାପସୁଲ। ପପୁଲାର ବ୍ରାଣ୍ଡ ଭିତରେ କିଛି କ୍ୟାପସୁଲ ଡି ରହିଥାଏ, କିଛି କ୍ୟାପସୁଲ ଡିଏସ୍ଆର୍ ରହିଥାଏ। ତ ଫ୍ରେଣ୍ଡ, ଡି ଆଉ ଡିଏସ୍ଆର୍ ମଧ୍ୟରେ ବେଶୀ କିଛି ଫରକ ନାହିଁ। ଡିଏସ୍ଆର୍ ଟାବଲେଟଟି ସଷ୍ଟେନ୍ ରିଲିଜ୍ ହେଇଥାଏ, ଯାହାକି ଦିନ ତମାମ କାମ କରିଥାଏ ଆଉ ଡି ଯୋଉ ଟାବଲେଟରେ ରହିଥାଏ, ତାହା ଏଣ୍ଟେରିକ୍ କୋଟେଡ୍ ଟାବଲେଟ୍ ହେଇଥାଏ। ତ ଫ୍ରେଣ୍ଡ, ଡି ଆଉ ଡିଏସ୍ଆର୍ ମଧ୍ୟରେ ବାସ୍ ଏତିକି ଫରକ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିଯିବା। ତ ଫ୍ରେଣ୍ଡ, ସାଧାରଣତଃ ଏହି ଟାବଲେଟର ୟୁଜ୍ ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ଜନିତ ସମସ୍ୟାରୁ ଉପଶମ ପାଇବା ପାଇଁ ଏହି ଟାବଲେଟଟି ୟୁଜ୍ କରାଯାଏ। ଏସିଡିଟି ସମସ୍ୟା ଯେମିତିକି bleeding, heartburn, peptic ulcer, acidity, indigestion। ତ ଫ୍ରେଣ୍ଡ, ବ୍ଲିଡିଂ ମାନେ ଫୁସଫୁସ ପାଖରେ ବା ପେଟର ଉପରି ଭାଗରେ ପେଟ ଫୁଲିଲା ଭଳି ସମସ୍ୟା ଦେଖାଯାଇଥାଏ, ହାର୍ଟବର୍ନ ଅଥବା ଛାତିରେ ଜଳା ପୋଡ଼ା ହେବା ଏବଂ ପେପ୍ଟିକ୍ ଅଲସର, ଯେଉଁଥିରେ ପେଟରେ ଇରିଟେସନ ବା ପେଟରେ ଘା ହେଇଯାଇଥାଏ। ଏହା ଛଡ଼ା ଏସିଡିଟି ବା ଇନଡାଇଜେସନ ଭଳି ସମସ୍ୟା ଦେଖାଗଲେ ଏହି ଟାବଲେଟଟି ୟୁଜ୍ କରାଯାଏ। ଏହା ଛଡ଼ା ଆଉ ଏହାର ବ୍ୟବହାର ଏନ୍ଏସ୍ଏଆଇଡି ଟାବଲେଟ ବା ପେନକିଲର ଟାବଲେଟ ଦେଲା ବେଳେ ଏହି ଟାବଲେଟଟି ତା ସହିତ ଦିଆଯାଇଥାଏ, ଯାହାଦ୍ୱାରା ପେନକିଲର ଟାବଲେଟଟି ଖାଇବା ଯୋଗୁଁ ଯୋଉ ଏସିଡିଟି ସମସ୍ୟା ହେଇଥାଏ, ତାକୁ ଏହି ଟାବଲେଟଟି କମ କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ଡୋଜ୍ ବିଷୟରେ ଜାଣିଯିବା। ଏହି ଟାବଲେଟଟି ଦିନକୁ ଥରେ ଖାଇବା ପୂର୍ବରୁ ଦିଆଯାଇଥାଏ। 14ରୁ 15 ଦିନ ଖାଇଲା ପରେ ଯଦି କୌଣସି ପେସେଣ୍ଟର ଏସିଡିଟି କମ ହେଉନାହିଁ, ତେବେ ସେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଅଧିକା ସମୟ ଅବଧି କିମ୍ବା ଯେଉଁମାନେ ଏହି ଟାବଲେଟଟି ସବୁଦିନ ୟୁଜ୍ କରିଥାନ୍ତି, ସେମାନଙ୍କ ବଡିରୁ କ୍ୟାଲସିୟମ କମ ହେବାର ସମ୍ଭାବନା ଥାଏ, ଯାହାଦ୍ୱାରା ସେମାନଙ୍କର ହାଡ଼ କମଜୋର ହେଇଯାଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ୍ ଇଫେକ୍ଟ ବିଷୟରେ ଜାଣିଯିବା। ଏହାର ଯୋଉ କମନ ସାଇଡ୍ ଇଫେକ୍ଟଟି ହେଉଛି ଡାଇରିଆ ବା ଝାଡ଼ା ହେବା, ଷ୍ଟମାକ୍ ପେନ୍ ବା ପେଟ ପେନ୍ ହେବା, ଡ୍ରାଏ ମାଉଥ୍ ବା ପାଟି ଶୁଖିଯିବା, ହେଡେକ୍ ବା ମୁଣ୍ଡ ବିନ୍ଧା ହେବା, ଡିଜିନେସ୍, ୱିକନେସ୍। ଏଇ ସବୁ ଯଦି ସାଇଡ୍ ଇଫେକ୍ଟ ଦେଖାଯାଉଛି ବା ଅନ୍ୟ କିଛି ଯଦି ସାଇଡ୍ ଇଫେକ୍ଟ ଦେଖାଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଆଉ ସେଇ ଟାବଲେଟଟି ସେଇଠି ବନ୍ଦ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ଯଦି ଏଇ ଭିଡ଼ିଓ ଦେଖିକି ଏଇ ଟାବଲେଟଟି ୟୁଜ୍ କରୁଛନ୍ତି, ତାହେଲେ ୟୁଜ୍ କରନ୍ତୁ ନାହିଁ। ଏଇ ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ହିଁ ବନା ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ ମନେଇକି। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।